ଢେଙ୍କାନାଳରେ ଲଘୁ ଖଣିଜ ଲୁଟ୍, ବେଧଡ଼କ ଚାଲିଛି ମୋର ମୋ ଚୋରା ଚାଲାଣ, ଦିନ ଦ୍ୱିପହରରେ ଲୁଟ୍ ହେଉଛି ରାଜସ୍ୱ। ଅର୍ଗସ ହାତରେ ଲାଗିଲା ମୋର ମୋ ଚୋରା ଚାଲାଣର ଏକ୍ସକ୍ଲୁସିଭ ଭିଜୁଆଲ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଢେଙ୍କାନାଳ ସଦର ତହସିଲ ଶଙ୍କରପୁର ପଞ୍ଚାୟତ ଅଧୀନ ମୂଳିଝର ନିକଟରେ ଥିବା ଏକ ପାହାଡ଼ର ଦୃଶ୍ୟ। କିଭଳି ଦିନ ଦ୍ୱିପହରରେ ଜେସିବି ମେସିନ ଟ୍ରାକ୍ଟର ଲଗାଇ ମୋରମ ବୁହା ଚାଲିଛି। ତଥ୍ୟ ଅନୁସାରେ ଏ ଜାଗା ହେଉଛି ଅବାଧ ଯୋଗ୍ୟ ଅନାବାଦୀ ପଥର ଖଣି, ମାତ୍ର ବିନା ଅନୁମତିରେ ଏଠି ଚାଲିଛି ବେଆଇନ ମୋରମ ଚାଲାଣ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ସରପଞ୍ଚ। ଜଙ୍ଗଲ ଯେଉଁ ଥିଲା ଆମର ବୁଦ୍ଧିବୁଦ୍ଧିଆ ଜଙ୍ଗଲ ଥିଲା, ସେ ଜଙ୍ଗଲକୁ କେହି ଜଣେ ଲୋକ ମାନେ ଖୋଳିକି ତାଙ୍କ ଜାଗା ଭିତରେ ମିଶି ଦେଉଛନ୍ତି ଏବଂ ମନ ଇଚ୍ଛା ଗୋଟେ ରାସ୍ତା ଏଠି ଫେରଉଛନ୍ତି। ରାଜସ୍ୱ କ୍ଷତି ହେଉଛି, ଯେଉଁ ପଞ୍ଚାୟତରେ ବି କ୍ଷତି ହେଉଛି, ଯେହେତୁ ଶଙ୍କର ପଞ୍ଚାୟତର ଜାଗା ଜଙ୍ଗଲ ଜମି ସେ ମନ ଇଚ୍ଛା ଜଣେ କରୁଛନ୍ତି, ନିଶ୍ଚିନ୍ତ କ୍ଷତି ହେଉଛି ବି। ଏଠି ପ୍ରଶ୍ନ, କିଏ କେମିତି କାହା ସାହସରେ ମୋରମ ଖୋଳିବା ସହ ଏତେ ବଡ଼ ରାସ୍ତା ନିର୍ମାଣ କଲା, ଯାହାଦ୍ୱାରା ମାଫିଆ ମାଲେମାଲ ହେଉଥିବା ବେଳେ କ୍ଷତି ସହୁଛି ରାଜସ୍ୱ ବିଭାଗ। ସେଇ ଜାଗାରୁ ମୋରମ ବର୍ତ୍ତମାନ ଶହ ଶହ ଟ୍ରକ୍ ମୋରମ ସବୁ ଚୋରା ଚାଲାଣ ହେଉଛି, ଯେଉଁଟାକି ବେଆଇନ ଭାବରେ ସେ କାର୍ଯ୍ୟ ଚାଲିଛି। ସେଥିପାଇଁ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପାଇଁ ସଜାଗ ରହିବା କଥା, କିନ୍ତୁ କିଭଳି ଭାବରେ ଶଙ୍କରପୁର ପଞ୍ଚାୟତରେ ଏ ପ୍ରକାର କାଣ୍ଡ ଘଟୁଛି, କେମିତି ଆମର ବନ ବିଭାଗ କିଭଳି ଭାବେ ନୀରବ ରହିଛି, ଏହା ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଏହା ପଛରେ କିଛି ବଡ଼ ଧରଣର ଗୋଟେ କାରବାର କିଛି ଚାଲିଛି। ଯଦି ସେମିତି କିଛି ଥାଏ ତାହେଲେ ଆପଣ ତ ଜଣେଇଲେ, ମୁଁ ଯାଇକି ତାକୁ ତଦନ୍ତ କରିବ, ତଦନ୍ତ ନେବ। ଗତ କିଛି ଦିନ ପୂର୍ବରୁ ଆର୍ଡିସି ଢେଙ୍କାନାଳ ଗସ୍ତରେ ଆସି ରାଜସ୍ୱ ମିଟିଂ କରିଥିଲେ, ଜିଲ୍ଲାରେ ରାଜସ୍ୱ ଆୟ କମ୍ ହେଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏହି ଜାଗା ଉପରେ କେବେ ଅଧିକାରୀଙ୍କ ପାଦ ପଡ଼ୁଛି, କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।